ଡାଲମା, ଏହା ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ। ସାଧାରଣତଃ ସାଧା ଦିନମାନଙ୍କରେ ଘରେ ଘରେ ଡାଲମା ପ୍ରସ୍ତୁତ କରାଯାଇଥାଏ। ଗରମ ଭାତ ସହିତ ଡାଲମା ଖଟା ଟିକେ ହେଲେ ଖାଇବାଟା ବହୁତ ଭଲ ହୋଇଥାଏ। ଆଉ ଆମେ ଏହାକୁ ଗୋଟେ ନୂଆ ମସଲା ଦେଇ ପ୍ରସ୍ତୁତ କରିବା। ବିଭିନ୍ନ ପ୍ରକାର ପରିବା, ଡାଲି ଆଉ ନଡ଼ିଆ ଦେଇ ଏହା ପ୍ରସ୍ତୁତ କରାଯାଏ। ଏହା ବହୁତ ଟେଷ୍ଟି, ହେଲ୍ଦି ହୋଇଥାଏ। Hi, welcome to Alka's Kitchen. ଏହି ସ୍ପେଶାଲ ମସଲା ପାଇଁ ଆମେ ଶୁଖିଲା ଲଙ୍କା, ଜିରା, ପାନମଧୁରୀ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଭାଜି ଗୁଣ୍ଡ କରିବା। ଡାଲମା କରିବା ପାଇଁ ଆମେ ଏତିକି ପରିବା ନେଇଛେ: ଆଳୁ, କାଙ୍କଡ଼, ସାରୁ, ଦେଶୀ ଆଳୁ, କଖାରୁ, ପୋଟଳ, ବିନ୍, ବାଇଗଣ କାଟିକି ପାଣିରେ ପକେଇଛେ। କଦଳୀ ହଳଦୀ ପାଣିରେ ପଡ଼ିଛି, ନହେଲେ ଏଇଟା କଳା ପଡ଼ିଯିବ। ହଳଦୀ ଗୁଣ୍ଡ, ତେଜପତ୍ର। ଟାଣ ପରିବା ଗୁଡ଼ିକ ପ୍ରଥମେ ଦେବା। ଆଳୁ, ଦେଶୀ ଆଳୁ, ସାରୁ ଦେଇ ୟାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଟିକେ ସିଝି ସେ ଡାଲିଟା ଦେବା। ପ୍ରାୟ 300 ଗ୍ରାମ ଡାଲି ଅଛି। କାଙ୍କଡ଼, ବିନ୍, କଖାରୁ, ପୋଟଳ ଦେଇଦେବା। ଆକୁ ଟିକେ ସିଝିବାକୁ ଦେବା। ଅଳ୍ପ ସମୟ ସିଝିଗଲା ପରେ ଏଥିରେ ଆମେ ଦେବା କଞ୍ଚା କଦଳୀ, ବାଇଗଣ, ଅଳ୍ପ ଚିନି ଦେବା। ତାପରେ ନଡ଼ିଆ କୋରା ଅଳ୍ପ ଏବେ ଦେବା, ବାକି ପରେ ଦେବା। ଡାଲି ସିଝିଗଲା ପରେ ତିନୋଟି କଞ୍ଚା ଲଙ୍କା, ଫାଳେ ନଡ଼ିଆ କୋରା ଦେବା। ଆମେ ବର୍ତ୍ତମାନ ତଡ଼କା ଲଗାଇବା। ସେଥିପାଇଁ ଘିଅ ଗରମ କରି ସେଥିରେ ଶୁଖିଲା ଲଙ୍କା ଦିଆହେଲା। ଶୁଖିଲା ଲଙ୍କା ଟିକେ ହେଇଗଲା ପରେ ଫୁଟଣ, ଜିରା, ଟିକେ ନାକୁ ଗୋଟା ଧନିଆ, ହେଙ୍ଗୁ ଆଉ ଅଳ୍ପ ଅଦା ଦେବା। ଏଇଟାକୁ ଏବେ ଡାଲମାରେ ଢାଳିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଡାଲମା। ଇଏ ଥଣ୍ଡା ହେଲେ ଆଉ ଟିକେ ବହଳ ହୋଇଯିବ। ପରିବା ସବୁ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ରହିଥିବ। ଏଥିରେ ଆମେ ଜିରା ଲଙ୍କା ଗୁଣ୍ଡ 2 ଚାମଚ ଆଉ ଯେଉଁ ମସଲା ତିଆରି କରିକି ରଖିଥିଲେ, ସେଥିରୁ ଗୋଟେ ବଡ଼ ଚାମଚ ଦେବା। ଏଇ ନାଡ଼ି ବଡ଼ିଟା ମୁଁ ଘରେ କରିଛି। ଏଥିରେ ଡାଲମାର ଟେଷ୍ଟ ବହୁତ ବଢ଼ିଯାଏ। ଆପଣ ଏହାକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଡାଲମା। ତାକୁ ଆମେ ସାଲାଡ଼, ଭାତ ଆଉ ବାଇଗଣ ଭଜା, ଦହି ବାଇଗଣ ସହିତ ସର୍ଭ କରିବା। ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ ବୋଲି ଆଶା। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିବେ। ଧନ୍ୟବାଦ।